ଏହି ଜଙ୍ଗଲର ନାଁ ହେଉଛି ଜଙ୍ଗମ। ଦିନ ସାରା ଅନ୍ଧାର ରହୁଥିବା ଏହି ଜଙ୍ଗମ ଜଙ୍ଗଲରେ ଗୋଟିଏ ବହୁତ ପୁରୁଣା କୂଅ ଅଛି। ତାହା ଲୁହାର କବାଟରେ ବନ୍ଦ ଅଛି ଆଉ ଟାଣୁଆ ଜଞ୍ଜିରରେ ବନ୍ଧା ହୋଇଛି। ସେହି ଜଙ୍ଗଲକୁ କେହି ଯାଉନଥିଲେ, ଆଉ ଯିଏ ଗଲା ସେ କେବେ ଫେରି ହିଁ ନାହିଁ। ସେଥିପାଇଁ ଏହି ଜଙ୍ଗଲକୁ ଭୂତଙ୍କର ଜଙ୍ଗମ ବୋଲି କୁହାଯାଏ। ଜଙ୍ଗମ ଜଙ୍ଗଲ ସହିତ ଲାଗିଥିବା ଆଠଟି ଗାଁ ଅଛି, କଣ୍ଟକା, ସୋଲାପୁର, କୌସର, ମଜରା, କିଶନଗଞ୍ଜ, ଦଶକା, ବେଲପୁର, ସୋମପୁର। ଏହି ଆଠଟି ଗାଁକୁ ପରମ୍ପରାଗତ କଣ୍ଟକା ଗାଁରେ ତ୍ରିସେନ୍ସ ବଂଶର ଲୋକମାନେ ଶାସନ କରୁଥିଲେ। ଆଠଟି ଗାଁର ଲୋକ ତ୍ରିସେନ୍ ବଂଶର ଲୋକଙ୍କୁ ହିଁ ତାକୁ ଗାଁର ମୁଖିଆ ବୋଲି ମାନି ମୁଣ୍ଡ ଉପରେ ବସାଉଥିଲେ। ତ୍ରିସେନ୍ ବଂଶ କହିଥିବା ଲୋକମାନେ ହିଁ ସେଇଠିକାର ଶାସନ ଥିଲା। କାଲି ସୂର୍ଯ୍ୟ କନ୍ୟା ରାଶିରେ ଆସିବ, ମାନେ ଆମ ଆଠ ଗାଁର ଲୋକ କନ୍ୟା ସହର ମାନିବାର ଦିନ, ତା ମାନେ ସମସ୍ତେ ଆମ ପାଇଁ ଜୀବନ ବଳିଦାନ କରିଥିବା ସୁମିତ୍ରା ଦେବୀକୁ ମନେ କରିକି ସବୁ ନିଦ୍ରାର ପ୍ରୟୋଜନ କରନ୍ତୁ। ଜଙ୍ଗମ ଜଙ୍ଗଲର ଚାରିଆଡ଼େ ଆଠଟି ଗାଁ ଅଛି। ସୀମା ସହିତ ଲାଗିଥିବା ପ୍ରତ୍ୟେକ ଗାଁରେ ପଥର ସଦୃଶ ଗୋଟିଏ ଭୂତ ଅଛି। ଏହା ଗୋଟିଏ ବଡ଼ ପାଣିକୁଣ୍ଡ ଭଳି, ପ୍ରତି ପଥର ପାଖରେ ସୁଡ଼ଙ୍ଗ ଭଳି ଗାତଟିଏ ଅଛି। ସବୁଦିନ ସନ୍ଧ୍ୟାବେଳେ ଗାଁର ମୁଖିଆ ଫଳ ଆଉ ଜଳଖିଆ ନେଇ ଏକୁଟିଆ ହିଁ ଯାଇ ସବତା ଭୂତର ସୁଡ଼ଙ୍ଗରେ ଫୋପାଡ଼ିକି ଚାଲିଆସନ୍ତି। ସବୁ ମାସରେ କନ୍ୟା ରାଶି ଦିଗରେ ଆଠଟି ଗାଁର ଲୋକମାନଙ୍କ ପାଇଁ ଗୋଟିଏ ଅଜବରାତି ଥାଏ। ଶବନିଦ୍ର କରିବା ପାଇଁ ଆମ ଗାଁରେ ସବୁ କୁଆଁରୀ ଝିଅମାନଙ୍କର ଚୟନ ଲଟେରୀ ଦ୍ୱାରା ହବ। ପ୍ରତ୍ୟେକ ଘରରୁ ପ୍ରତ୍ୟେକ ଥର ପରି ଗୋଟେ ହାଣ୍ଡିରେ ପାଣି ନେଇକି ଅନ୍ଧାର ହେବା ପରେ ଆସିବାକୁ ପଡ଼ିବ। ଗାଁର ଅବିବାହିତ କୁଆଁରୀ ଝିଅମାନଙ୍କ ନାଁ କାଗଜ ଉପରେ ଲେଖିଦେଇ ସେଇଥିରୁ ଗୋଟିଏ ଚିଠା କାଢ଼ି ଶବନିଦ୍ରାରେ ଯାଉଥିବା ଲୋକର ନାଁ ନିର୍ଦ୍ଧାରଣ କରାଗଲା। ଆଠଟି ଗାଁର ଆଠଟି କୁଆଁରୀ ବିବାହିତା ଝିଅଙ୍କୁ ଢୋଲ ବଜେଇ ଜୁଲୁସ୍ ସହିତ ତାଙ୍କୁ ନିଆଯାଉଥିଲା। କନ୍ୟା ଶବ ତାବୁତରେ ପ୍ରତ୍ୟେକ ଘରୁ ପାଣି ଢାଳି ଅନ୍ଧାର ହେବା ପରେ ଚିଠାରେ ନିର୍ଦ୍ଧାରଣ କରାଯାଇଥିବା ଝିଅକୁ ସେ ତାବୁତ ଭିତରେ ରଖି ଉପରେ ପଥର ଢାଙ୍କୁଣୀରେ ଢାଙ୍କି ଦେଉଥିଲେ। ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ଅନ୍ଧାରରେ ଏକୁଟିଆ ତାବୁତର ସେ ଅନ୍ଧକାରରେ ପୁରା ରାତି ଶବ ଭଳି ଶୋଇବା ପାଇଁ ଶବ ନିଦ୍ରା କୁହାଯାଏ। ସକାଳ ହେବା ପରେ ଝିଅର ମା ବାପା ଆସି ଢାଙ୍କୁଣୀ ଖୋଲି ଝିଅମାନଙ୍କୁ ଘରକୁ ନେଇଯାଉଥିଲେ। ଏହି ରୀତିନୀତିର ପାଳନ ଏହି ଆଠଟି ଗାଁର ଲୋକ ପୂର୍ବ 498 ବର୍ଷରୁ କରୁଛନ୍ତି। ୟା ପଛର ରହସ୍ୟ କେବଳ ବୃଦ୍ଧ ଲୋକମାନେ ଜାଣିଛନ୍ତି। ମୁଁ ସେ ଶବ ତାବୁତ ଭିତରେ ଶୋଇପାରିବିନି ବୋଉ, ମୋତେ ତାଠୁ ଭଲ ଏବେ ହିଁ ମାରିଦିଅ। ହଁ, ଏହି ଅଜବ ଅନ୍ଧବିଶ୍ୱାସ ପାଇଁ ମୁଁ ମୋ ଜୀବନକୁ ଦାଉ ଲଗେଇ ପାରିବିନି। ଚୁପ୍ ରହ, କଣ ଭାବିଲୁ? ଶବ ନିଦ୍ରା ମାନେ କଣ ତୁ ଜାଣିଛୁ? ତତେ ଶବ ନିଦ୍ରା କରିବାର ସୁଯୋଗ ମିଳିଛି, ତା ମାନେ ତୋ ଜୀବନ ଧନ୍ୟ ହେଇଗଲା। ଆମ ପାଇଁ ବଳିଦାନ ଦେଇଥିବା ସୁମିତ୍ରା ଦେବୀ ପାଇଁ କିଛି ବି କରିବା ହଉଛି କମ୍। ବହୁତ ରାଗନି, ମୁଁ କଣ ଜାଣିଛି ତୁ କାହିଁକି କହୁଛୁ ବୋଲି? ଆଉ ତମର ଏଇ ପୁରୁଣା ରୀତିନୀତି ଦେଖିକି ମତେ ସବୁ ସତରେ ଅନ୍ଧବିଶ୍ୱାସ ଭଳି ହିଁ ଲାଗୁଛି, ସତ କହୁଛି। ଆଉ ତାପରେ ମୁଁ ଜଷ୍ଟ ଗାଁକୁ ଆସି ପହଞ୍ଚିଛି, ତମେ ମୋ ନାଁଟା ଗ୍ରାମ ପ୍ରଧାନଙ୍କୁ ଦେଇଦେଲ। ହଁ, ବାସ ସେଇଥିପାଇଁ ରାଗି ଯାଇଥିଲି ମୁଁ। ସହରରେ ପଢିବାର ମାନେ ନୁହେଁ, ଯାହା ମୁହଁରେ ଆସିବୁ କହିଦେଇକି ଯିବୁ। ଚାଲ ଚୁପଚାପ କାନ ଦ, ସୁମିତ୍ରା ଦେବୀଙ୍କୁ କ୍ଷମା ମାଗ। ଠିକ ଅଛି ଠିକ ଅଛି, ହେ ମା ସୁମିତ୍ରା ଦେବୀ, ମତେ କ୍ଷମା କରିଦିଅ। ଆଇଛୁ ଏତେ ଦୂରରୁ, ଥକି ଯାଇଥିବୁ, ଯାଇକି ଶୋଇପଡ। ଶୋଇପଡିବି, ହେଲେ ଆମ ପାଇଁ ସେ ବଳି କାହିଁକି ହଉଛି? ଆଉ ଏ ସୁମିତ୍ରା ଦେବୀ କିଏ ମୁଁ ଜାଣିକି ରହିବି? ସମୟ ଆସିଲେ ମୁଁ କହିଦେବି। ଅନ୍ଧାର ହେବା ପରେ ଜଙ୍ଗମ ଜଙ୍ଗଲ ବିଷୟରେ କଥା କହିବା ହଉଛି ଅଶୁଭ କଥା।
ନିଜ ବୋଉର କଥା ଶୁଣି ସେ ଚୁପଚାପ ଯାଇ ଶୋଇପଡ଼ିଲା। ଛୁଆ ବେଳୁ ହିଁ ଅନିତାର ବାପା ମା ଚାଲି ଯାଇଥିବାରୁ ସେ ତା ଆଈମା ପାଖରେ ରହି ବଡ଼ ହେଲା। ଆଠଟି ଗାଁରୁ ଗୋଟେ ସୋନପୁର ନାମକ ଗାଁ ଥିଲା। ବହୁତ ଛୋଟ ଗାଁ ହେଇଥିବା କାରଣରୁ ପାଠ ପଢ଼ିବା ପାଇଁ ତା ମାମୁଁ ଘର ସହରକୁ ପଠାଇ ଦିଆଯାଇଥିଲା। ସେଥିପାଇଁ ଅନିତାକୁ ଜଙ୍ଗମର ଆଠଟି ଗାଁର ରୀତିନୀତି ବିଷୟରେ କିଛି ବି ଜଣା ନଥିଲା। ଯେପରିକି ଏମିତି ଥିଲା, ଗୋଟିଏ ଦିନ ଶ୍ରୀପଦ ନାମକ ଗୋଟିଏ ପିଲା ସହରରୁ ସୋନପୁର ଆସିଲା। ଅଜା, ଆପଣଙ୍କୁ ଅନିତା ଘର ବିଷୟରେ ଜଣା ଅଛି? ଅନିତା ମାନେ ଜାନକୀ କାକିର ନାତୁଣୀ? ହଁ, ସେହି ଅଜା। ଜାନକୀ କାକିର ଘର ସୀମା ପାଖରେ, ହେଲେ ତମକୁ ସେଇଠି ଏବେ ଯିବାର କଥା ନୁହେଁ। କନ୍ୟା ଶବର ତାବୁତକୁ ଭୋଜନର ସମୟ ହେଇଯାଇଛି। ଯଦି ତମେ ତାହାର ଆଗରେ ଆସିଗଲ, ହେଲେ ତମ ପରିବାର ପାଇଁ ଭଲ ହବନି। ହେଲେ କେମିତି ଅଜା, ମୋତେ ଅନିତାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାର ଥିଲା। ମୁଁ ଦୂରରୁ ଆସିଛି, ସକାଳ ହେବା ଆଗରେ ମୋତେ ଫେରିବାକୁ ପଡ଼ିବ। ଅନ୍ଧାର ହେବା ଯାଏଁ ଏଇଠି ବସ, ଯେତେବେଳେ ତମକୁ ଆଉ ଢୋଳର ଶବ୍ଦ ଶୁଭିବନି, ହେଲେ ହିଁ ସେ ରାସ୍ତାରୁ ଯିବ, ସାବଧାନ। ଏତିକି କହିକି ଜେଜ ଚାଲିଗଲେ। ସୂର୍ଯ୍ୟ ଅସ୍ତ ହେବାର ସମୟ, ହଠାତ୍ ପୁରା ଗାଁ ହେଇଗଲା ସୁନସାନ। ଶ୍ରୀପଦ ଜମାରୁ କିଛି ବୁଝିପାରୁନଥିଲା, ଆଉ ସେ ସେଠି ଚୁପଚାପ ବସି ରହିଲା। ଏତିକିରେ ଦୂରରୁ ଢୋଲ ବାଜା ସବୁ ଶବ୍ଦ ଶୁଣାଗଲା, ଆଉ ଠିକ୍ କିଛି ସମୟ ପରେ ସେ ଶବ୍ଦ ବି ବନ୍ଦ ହେଇଗଲା। ସେ ଜେଜ କହିଥିବା ଦିଗକୁ ଯାଇ ଅନିତା ସହିତ ଦେଖା କଲା। ଅନିତା, ଏ ଢୋଳ ଏ ସବୁ କିଛି କଣ ଉତ୍ସବ ଅଛି କି? ଆରେ ନା ନା, ପର୍ବ ନୁହେଁ, ଏଇଟା ଗୋଟେ ଗାଁର ନୀତି। ହେଲେ ତମେ ଏତେ ଦୂରରୁ କାହିଁକି ଆସିଛ? ମୋର ବାପା ମୋର ବାହାଘର ମୋର ଶାଳୀ ସହିତ କରିବାକୁ ଚାହୁଁଛନ୍ତି। ଆମ ବିଷୟରେ କହିଲେ ଶୁଣୁ ନାହାନ୍ତି। ତମେ ହଁ କହିଲେ ଆମେ ପଳେଇକି ବାହାଘର କରିଦେବା, କଣ କହୁଛ? ବାପରେ, ମୁଁ ଏତେ ସାହସ କରିପାରିବିନି। ମୋ ବୋଉ ଯଦି ତମ ସହିତ ଦେଖିଦେଲା, ମତେ ଏଇଠି ମାରିଦେବ। ତମେ ଏଠୁ ପଳାଅ ଶ୍ରୀପଦ। ସହରରେ ଅନିତା ଓ ଶ୍ରୀପଦ ବହୁତ ସମୟ ହେଲା ପ୍ରେମ ବନ୍ଧନରେ ଥିଲେ। ଘରବାଲାଙ୍କୁ ଜଣେକି ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ଶ୍ରୀପଦର ବିବାହର ଆଉ କୌଣସି ଜାଗାରେ ଠିକ୍ ହୋଇଥିଲା। ଅନିତା ମନା କରିବା ଯୋଗୁଁ ଶ୍ରୀପଦ ଅସହାୟ ହୋଇ ସେହି ଜାଗାରୁ ଚାଲିଗଲା। ଦିନ ବିତି ଯାଉଛି, ଶ୍ରୀପଦର ବାହାଘର ପାଇଁ ଇଚ୍ଛା ନାହିଁ। ଏହା ଶୁଣି ଶାଳୀ, ଶ୍ରୀପଦଙ୍କ ଇଚ୍ଛା ବିନା ମୁଁ ବାହା ହେଇକି ମୁଁ ତାଙ୍କ ଜୀବନ କି ମୋ ଜୀବନ ଖରାପ କରିପାରିବିନି। ମୁଁ ତାଙ୍କ ସହିତ ବାହା ହେବିନି। ଯେବେ କନ୍ୟା ହିଁ ବାହା ହେବା ପାଇଁ ମନା କରୁଛି, ତେବେ କନ୍ୟାର ବାପା କଣ କରିପାରିବ? ବାହାଘର ପାଇଁ ପରସ୍ପର ଭିତରେ ଭଲ ପାଇବା ହେବା କଥା। ଶାଳୀ ଏଇଟା କହିକି ମୋର ଆଖି ଖୋଲିଦେଲା। ତମେ ଯାହାକୁ ଭଲ ପାଉଛ ତାର ଘର ଲୋକକୁ କୁହ, ମୁଁ ବାହା ଦେବି ତମକୁ। ଶ୍ରୀପଦ ସିଧା ଖୁସି ହେଇଗଲା, ଆଉ ସେ ସୋନପୁର ପାଇଁ ବାହାରିଗଲା। ଆଈ ମାକୁ ସବୁ କଥା କହିଲା। ମା, ଆମ ବାହାଘର ପାଇଁ ହଁ କହିଦିଅନ୍ତୁ, ମୁଁ ଆପଣଙ୍କ ନାତୁଣୀଙ୍କୁ ଭଲ ରଖିବି ସତରେ। ଠିକ ଅଛି ପୁଅ, ମୁଁ ରାଜି, ହେଲେ ଏଇ ବର୍ଷ ବାହାଘରଟା ହେଇପାରିବନି। କାହିଁକି ଆଇ, କାହିଁକି କରିପାରିବୁନୁ? ଏଇ ପହର ଦିନ ଅନିତାର କକାର ମୃତ୍ୟୁ ହେଇଗଲା, ଆଉ ଆମ ଘରେ ଗୋଟେ ମୃତ୍ୟୁଖିଆ ହେଲେ ବର୍ଷ ଯାକ କିଛି ଶୁଭ କାମ କରାଯାଏ ନାହିଁ। ଏମିତି ହେଲେ ଆଇ, ଠିକ ଅଛି, ମୁଁ ଶୀଘ୍ର ହିଁ ମୋର ବାପା ମାଆକୁ ଆପଣଙ୍କ ସହିତ ମିଶେଇବି। ମୁଁ ଆସୁଛି ଆଇ। ରୁହ ପୁଅ, ଏ ସୁମିତ୍ରା ଦେବୀଙ୍କ ଭୋଜନ ସମୟ ହେଲାଣି, ତା ସାମ୍ନାକୁ ତମେ ଯାଅନି। ଏଟା କଣ ଆଇ, ଏ ଢୋଳର ଶବ୍ଦ, ଏତିକି ଖାଦ୍ୟ କାହା ପାଇଁ ନିଆ ହଉଛି? ବୋଉ, ମୁଁ ଯେତେବେଳେ ପଚାରୁଛୁ ସବୁବେଳେ ମନା କରିଦଉଛୁ। ଆରେ କହୁନୁ, ସୁମିତ୍ରା ଦେବୀ କିଏ କହ? ଠିକ ଅଛି, ମୁଁ କହୁଛି, ଦୀର୍ଘ 500 ବର୍ଷ ପୂର୍ବର କଥା। ଗୋଟେ ଭୂତର ଅଭିଶାପ ଯୋଗୁଁ ସବୁ ଗାଁର ଲୋକ ହଠାତ୍ ମରି ଯାଉଥିଲେ। ଅଭିଶାପ ପରସ୍ପର ଭିତରେ ଖାଲି ଏପଟ ସେପଟ ହେଲା, ଆଉ ଆଉ ଗୋଟିଏ ରୋଗ ଭଳି ବଢୁଥିଲା। ଲୋକ ଏବେ ଶହ ଶହ ହଜାର ହଜାର ହେଇ ମଲେ, ଆଉ ଯେଉଁମାନେ ସେ ଅଭିଶାପକୁ ଅଙ୍ଗେ ଭୋଗୁଥିଲେ, 3 ଦିନ ଯାଏ ନର୍କ ଯନ୍ତ୍ରଣା ପାଉଥିଲେ, ରକ୍ତ ବାନ୍ତି କରି ମରିଯାଉଥିଲେ। ତେବେ ଆମ 8 ଗାଁର ବଡ଼ ଜମିଦାର, କଣ୍ଟକା ଗାଁର ଜମିଦାର, ଜଣେ ତାନ୍ତ୍ରିକାକୁ ନେଇକି ଆସିଲେ। ଏଇ ପିଶାଚର ଅଭିଶାପ ଯେମିତି ଆମ 8ଟି ଗାଁକୁ ନ ପଡ଼ୁ, ତେବେ ସେ ତାନ୍ତ୍ରିକା ମୁକ୍ତିର ରାସ୍ତା ପାଇଁ 2ଟି କୁଆଁରୀ ଝିଅଙ୍କ ବଳି ଦେବାକୁ କହିଲା। କୁହାଯାଏ ଯେ ତାନ୍ତ୍ରିକାର ଝିଅ ସବିତା ଆଉ ଜମିଦାରର ଝିଅ ସୁମିତ୍ରା ଦେବୀ ନିଜ ପ୍ରାଣର ଆହୁତି ଦେଇ ଜଙ୍ଗମ ଜଙ୍ଗଲର ମଝିରେ ଗୋଟିଏ ବଡ଼ କୂଅକୁ ଖୋଳେଇ ସେ ସଜୀବ ସମାଧି ନେଇଗଲେ। ଜମିଦାର ସନ୍ତାନ ହେବା ଯୋଗୁଁ
ନିଜ ପ୍ରାଣର ଆହୁତି ଦେଇ ସମସ୍ତଙ୍କ ପାଇଁ ତ୍ୟାଗ କରୁଥିବାରୁ ପ୍ରତିଦିନ ଗାଁ ଲୋକ ଭୋଜନ ହିସାବରେ ସୁମିତ୍ରା ଦେବୀଙ୍କୁ ଦିଅନ୍ତି। ଆଉ ଯେଉଁଭଳି ସେ ସମାଧି ନେଇଥିଲେ ତାଙ୍କର ରାଶି ଥିଲା କନ୍ୟା ରାଶି। ହଁ, କନ୍ୟା ରାଶି ରାତ୍ରିରେ ଆଠଟି କନ୍ୟା ଶବ ତାବୁତ ଭିତରେ, ଆଠଟି ଗାଁରୁ ଆଠଟି କୁଆଁରୀ ଝିଅ ତାବୁତ ଭିତରେ ଶବ ନିଦ୍ରା କରିଥାନ୍ତି। ଆଉ ଏଇଟା ଥିଲା ଆମ ଗାଁର ଅଜବ, ତୁ ଯେଉଁ ନୀତି କହୁଛୁ ତାହା କାହାଣୀ। ଆଚ୍ଛା ବୋଉ, ଯଦି ଗାଁରେ ଏତେ କୁଆଁରୀ ଝିଅ ଅଛନ୍ତି ତାହେଲେ ଏତେ ବଡ଼ ଜମିଦାର ଝିଅ ଏଇ ତ୍ୟାଗ କାହିଁକି କଲା? ଆଠଟି ଗାଁର ଝିଅ ନିଜ ସ୍ୱମନରେ ଆସିକି କହିଲେ ଆମ ଝିଅ ବଳି ଦେବା ପାଇଁ ପ୍ରସ୍ତୁତ ଅଛି। ଲୋକ ପ୍ରାର୍ଥନା ବି କଲେ ସୁମିତ୍ରା ଦେବୀଙ୍କୁ ବଳି ଦେବାକୁ ମନା କରୁଥିଲେ, କିନ୍ତୁ ଦୟାଳୁ ରାଜକୁମାରୀ ଜମିଦାର ବାବୁଙ୍କ ଝିଅ ସ୍ୱ ଇଚ୍ଛାରେ ନିଜକୁ ତ୍ୟାଗ କରିଦେଲା। ସେଥିପାଇଁ ଆଜି ଯାଏ ବି ସୁମିତ୍ରା ଦେବୀଙ୍କୁ ଆମ ଆଠଟି ଗାଁର ଲୋକ ଦେବୀ ଭଳି ପୂଜା କରୁ। ଏତିକିରେ ଢୋଲ ଶବ୍ଦ ବନ୍ଦ ହୋଇଗଲା ଆଉ ଶ୍ରୀପଦ ନିଜ ଗାଁକୁ ଚାଲିଗଲା। ଦିନ ବିତି ଯାଉଥିଲା। ସବୁ ମାସରେ ଆସୁଥିବା ଉଦୟ ଲଗ୍ନ କନ୍ୟା ରାଶିରେ ଚିଠିରୁ ନାଁ ବାହାରୁଥିବା କୁଆଁରୀ ଝିଅମାନଙ୍କୁ ଜୁଲୁସ୍ର ସହ ନେଇଯାଇ କନ୍ୟା ଶବ ତାବୁତରେ ଶବ ନିଦ୍ରା କରାଉଥିଲେ। ମାସରେ ଗୋଟିଏ ରାତିରେ ହଠାତ୍ ଆକାଶରୁ ବିଜୁଳିର ଶବ୍ଦ, ଚମକ, ଦୂର କୌଣସି କୁନ୍ତଳ ପାହାଡ଼ରେ ଗୋଟିଏ ଗୁମ୍ଫା ଯେଉଁଠି ଚିଲ ବି ଉଡ଼ି ପାରୁନଥିଲା। ସେହି ମୂର୍ତ୍ତି ସାମ୍ନାରେ ଗୋଟିଏ କ୍ଷୀଣ ଶବ, ଅମାବାସ୍ୟାର ଅନ୍ଧକାରରେ ବିଜୁଳି ଭଳି ରଶ୍ମି ଚମକୁଥିବାରୁ ଦୀର୍ଭିକା ଦ୍ୱାରା ଲାଗିଥିବା ମୁକୁଟର ହୀରାରେ ରଶ୍ମି ବାହାରିଲା। ମୂର୍ତ୍ତି ହାତର କନ୍ନାମନିରେ ଉଡ଼ିଲା ପରେ ଗୋଟିଏ ଶକ୍ତିଶାଳୀ ରଶ୍ମି ଶବ ଉପରେ ପଡ଼ିଲା ଆଉ ଶବ ବି ଛଟ୍ ଛଟ୍ ହୋଇଥିଲା। ଶବ ଉଠିକି ଠିଆ ହୋଇଗଲା। ପ୍ରାୟସ୍ଥିତ ଭୂତ ଶତ୍ରୁ ବିନାଶନମ ପ୍ରେଣମ ଅପ୍ରେତମ ପରମ ବିପ୍ରବମ। ଯେବେ ମନ୍ତ୍ର ଉଚ୍ଚାରଣ କରାଗଲା ଶବ ମନୁଷ୍ୟରେ ବଦଳିଗଲା। ଏହାର ଅର୍ଥ ଅଷ୍ଟକୁଟ ଦିଘମ ସମୟ ଆସିଗଲା, 500 ବର୍ଷ ବିତିଗଲା। ଏବେ ଯାଇ ଛୁଆକୁ ନିଦ୍ରା ସ୍ଥିତିରୁ ଉଠାଇବାକୁ ପଡ଼ିବ। ଦର୍ଭିକାକୁ ମୂର୍ତ୍ତିର ପାଖରେ ଥିବା ସାତରତ୍ନ ଆଉ ପର୍ଣ୍ଣା ହାତରେ ଧରି ସେଇ ଜାଗାରୁ ଚାଲିଗଲା। ବହୁତ ଦିନ ଯାଏ ଚାଲିବା ପରେ ସୋନପୁର ସେ ପହଞ୍ଚିଲା। ଗାଁରେ ଢୋଲ ବାଜାର ଶବ୍ଦ ଶୁଣି, ଓ ଏହାର ଅର୍ଥ ତାହେଲେ ଏବେ ଯାଏ କରିଥିବା ସେଇ ରୀତିନୀତିର ପାଳନ 500 ବର୍ଷ ଧରି ହେଉଛି ତାହେଲେ, ପ୍ରାଣ ଭୟ ଏହାକୁ ହିଁ କୁହନ୍ତି। ଏହା ଚିନ୍ତା କରି ସବୁ ଗାଁ ଶୋଇସାରିଲା ପରେ ଅନ୍ଧକାର ଓ ଭୟଙ୍କର ଜଙ୍ଗମ ଜଙ୍ଗଲ ରାସ୍ତା ଦେଇ ଯାଉଥିଲା। ସେଇ ପିସାଚୁ କୁଲ୍ବିକାକୁ ଦେଖି ଜଙ୍ଗଲୀ ଜୀବଜନ୍ତୁକୁ ବି ଡରିକି ପଳାଉଛନ୍ତି। ଜଙ୍ଗଲ ଜଙ୍ଗମ ପାଖରେ ଥିବା ଗୋଟିଏ ଜଞ୍ଜିରକୁ ଭାଙ୍ଗିଦେଇ 7ଟି ହୀରାକୁ ଗୋଲ ସଜେଇ ମଝିରେ ମର୍କଟ ମାରିକି ସେ କୂଅରେ ଫୋପାଡ଼ିଦେଲା ଆଉ ନିଜର ହାତର ବାଡ଼ିକୁ ତୁ ଉପରକୁ ଉଠେଇ ନିଦ୍ରାସ୍ଥିତ ଭୂତ ଶତ୍ରୁ ବିନାଶମ ପ୍ରେଣମ ଅପ୍ରେତମ ପରମ ବିପ୍ରବମ କୂଅର ତଳ ଗୋଟିଏ ବଡ଼ ମହଲ ଭଳି ନିଦ୍ରାସ୍ଥିତ ଭୂତମ ଶତ୍ରୁ ବିନାଶନମ ପ୍ରେଣମ ଅପ୍ରେତମ ପରମ ବିପ୍ରତମ। ମନ୍ତ୍ର ପଢ଼ିବା ଦ୍ୱାରା ବିଜୁଳିର ଚମକ ସହିତ ଘଡ଼ଘଡ଼ି ଆରମ୍ଭ ହୋଇଗଲା ଆଉ ଗୋଟିଏ ଜୋରଦାର ପବନ ବୋହିଲା। ଆଉ ଯେତେବେଳେ ସେ ବିଜୁଳିର ରଶ୍ମି କୂଅ ଉପରେ ପଡ଼ିଲା 7ଟି ରତ୍ନ ଉପରେ ପଡ଼ିଲା। କୂଅ ଭିତରେ ସ୍ଥିତ ଥିବା ମର୍କଟ ମଣି ଭିତରେ ସେ ରଶ୍ମି ପଡ଼ିବା ଦ୍ୱାରା କୂଅ ଭିତରେ ରଶ୍ମି ପ୍ରକାଶ ହେଲା। ସେଇ ରଶ୍ମି ସେ ଦୁଇ ଶବ ଉପରେ ପଡ଼ିବା ଦ୍ୱାରା ଗୋଟିଏ ଶବ ହଲଚଲ ହେଲା।
ଆଉ ଗୋଟିଏ ଶବ ଠିକ୍ ସେମିତି ସେଇ କଙ୍କାଳ କୂଅ ଉପର ଦେଇ ଟାଣି ହେଇ ଉପରକୁ ଆସିଲା। ମର୍କଟ ମଣି ସୁମିତ୍ରା ଦେବୀଙ୍କ ଉପରକୁ ଆମ କାହିଁ କଲାନି? ହଁ କ'ଣ ଟପ୍ରେ ନିଦ୍ରାସ୍ଥିତ ତନ୍ତ୍ରର ପ୍ରୟୋଗ କରାଯାଇନି? ନାହିଁ ମା, ବାରତମ ଦିନରେ ଏହାର ପ୍ରାଣ ପଳେଇଲା। ଯେମିତି ଆପଣ କହିଥିଲେ, ମୁଁ କସ୍ତୁରୀ ଥିବା ତେଲ ଲଗେଇକି ସୁମିତ୍ରାର ଶରୀରକୁ ପଚିବାରୁ ମୁଁ ବଞ୍ଚାଇ ଦେଲି। ଜାଣିଥିଲି ଏମିତି ହିଁ କିଛି ହବ, ସେଇଥିପାଇଁ ତା ଆଗରୁ ମୁଁ ବ୍ୟବସ୍ଥା କରିଦେଇ ଆସିଛି। ତୁ ଯାଇକି ଅଷ୍ଟଦିଗମ୍ବ ତନ୍ତ୍ରର ପ୍ରସ୍ତୁତି କର। ଅଷ୍ଟଗ୍ରହୀ କୁଟ୍ମୀ ଠିକ୍ 12 ଦିନରେ ଆସିବ, ସେଇ ମୁହୂର୍ତ୍ତ କେବଳ 13 ମିନିଟ୍ ପାଇଁ ହିଁ ରହିବ। ଆଉ ଯଦି ଏହା ବିଫଳ ହେବ ତେବେ ଆମର ପରିଶ୍ରମ ଆଉ ଏତେ ଦିନର ନିରୀକ୍ଷଣ ସବୁ ବ୍ୟର୍ଥ ହେବ। ଆଉ ଗୋଟିଏ ପ୍ରହର ବିତିଲା ପରେ ତତେ ତୋର ସମ୍ପୂର୍ଣ୍ଣ ରୂପ ମିଳିଯିବ। ସୁମିତ୍ରାର ଶବକୁ ସଜେଇକି ରଖିବୁ ମୁଁ 8 ରାତି ଯାଏ ଆମ ଗୁମ୍ଫାରେ ଥିବା ଦହିନିକକୁ। 8ଟି ଜୀବର ବଳି ଦେଇସାରିଲେଣି। ଅଷ୍ଟଦିଗମ୍ବରକୁ ତନ୍ତ୍ର ସାହାଯ୍ୟରେ ମର୍କଟ ମଣି ପ୍ରାପ୍ତ କରିବା ପାଇଁ ଅଷ୍ଟବକ୍ର ଯଜ୍ଞ କରିକି ଫେରିବି। ଏତିକି କହି ଯିବା ସମୟରେ ଯେତେବେଳେ ସେ ନିଜ ହାତ ବଢ଼ାଇଲା, 8ଟି ହୀରା ପବନରେ ବୋହି ଆସିକି ତା ଥଳିରେ ପଡ଼ିଲେ। ସକାଳ ହେବାକୁ ଯାଉଥିଲା, ତେଣୁ ସେ ଶୀଘ୍ର ଶୀଘ୍ର ଚାଲୁଥିଲା। ସୀମା ପାଖରେ ପହଞ୍ଚି ସୋନପୁର ଗାଁ ଦେଇକି ଠିକ୍ ଯିବା ସମୟରେ ତେବେ ନିଦରୁ ଉଠିଥିବା ଜାନକୀମା ଝରକା ଭିତରୁ କୁଲବିକାକୁ ଦେଖିଲା। ସକାଳ ହେଲା ପରେ କଳା ଶାଢ଼ୀରେ ଗୋ ଘୋଡ଼ା ମୁହାଁକୁ ଦେଖିଲି କେ ଜାଣି, ଏଇଟା ସ୍ତ୍ରୀ ଲୋକଟା କିଏ? ଗାଁରେ ତ ଦେଖିନି, ବିଲୋ ବୋଉଲୋ ଜଙ୍ଗମ ଜଙ୍ଗଲ ଦେଇ ଆଇଛି। ଏହା କହି ନିଜର ଅଭ୍ୟାସ ଭଳି ସେ ତା ପଛେ ପଛେ ପାଣି ପାଇଁ ସେ ନଈ ପାଖକୁ ଗଲା। ନଈ ଭିତରେ ଗୋଟିଏ ବୁନ୍ଦା ପାଣି ନଥିଲା, ଚାରିଆଡ଼େ ଶୁଖି ଯାଇଥିଲା ମରିଯାଇଥିବା ମାଛ। ଇଲୋ ମାଲୋ, ଇଏ କି ଅବସ୍ଥା! ନଈରେ କାଲି ପାଣି ଏମିତି ଥିଲା, ଆଜି ଶୁଖି ଯାଇଛି, ସେଇଟା ବି ଶୀତ ଦିନେ। ଗାଁରେ ନିଶ୍ଚୟ କିଛି ଅଶୁଭ ହବ। ଏହା ଦେଖି ଯେତେବେଳେ ସେ ଘର ପାଖକୁ ଆସି ଦେଖିଲା ତ ଗାଁରେ କିଛି ଲୋକଙ୍କ କୂଅ ବି ଶୁଖିଯାଇଛି, ଅଗଣାରେ ଗଛଗୁଡ଼ିକ କଳା ପଡ଼ିଯାଇଛି, କିଛି ଲୋକଙ୍କ ଘରେ ଗାଈ ଛେଳି କୁକୁଡ଼ା ବି ମରିକି ପଡ଼ିଛି। ସମସ୍ତେ ଖାଲି ଭାବୁଛନ୍ତି ଏଇଟା କ'ଣ ହେଉଛି। 2 ଦିନରେ ସବୁବେଳ ପରି 8ଟି ଗାଁର ଜମିଦାର ଗାଁର ଗୋଟିଏ ଜାଗାରେ ଏକତ୍ରିତ ହେଲେ। ସୋନପୁରର କିଛି ଘରରେ କୂପ ଶୁଖିଗଲାଣି, ଜୀବଜନ୍ତୁ ମରିଯାଇଛନ୍ତି, ଗଛଗୁଡ଼ା ଶୁଖିଯାଇଛି, ସିଦ୍ଧ ବାବା ମନ୍ତ୍ର ପାଣି ଦେଇଛନ୍ତି, ପୁରା ଗାଁରେ ଛିଟି ଦିଅ, ଏଥିରେ ଅରିଷ୍ଟ ଦୂର ହବ, ଡରିବାର କିଛି ଦରକାର ନାହିଁ। କାଲି ଉଦର ଲଗ୍ନ କନ୍ୟା ରାଶିର ଦିନ, ପ୍ରତ୍ୟେକ ଥର ପରି ଶବନିଦ୍ରା ପାଇଁ ଆମ 8 ଗାଁରୁ ଚୟନ ହେଇଥିବା ସମସ୍ତେ ଅବିବାହିତ ସବୁ ଝିଅ ପ୍ରସ୍ତୁତ ରୁହନ୍ତୁ। ଶୁଣ ଭାଇ ଶୁଣ, ଏଟା 500ତମ ବର୍ଷ, ସୁମିତ୍ରା ଦେବୀ ଆମ ପାଇଁ ନିଜ ଜୀବନ ଦାନ କଲେ, ସେଥିପାଇଁ ପ୍ରାର୍ଥନା ଅଛି। ପ୍ରତ୍ୟେକ ଘରରୁ ଚିନି ମିଶିଥିବା ପାଣି କଳସ ଘରକୁ ନେଇ ଆସନ୍ତୁ। ସୋନପୁରର ଚିଠାରୁ ଅନିତାର ନାଁ ଆସିଲା। ଆଇମା ବହୁତ ଖୁସି ହେଉଥିଲେ। ଉଦୟ ଲଗ୍ନ କନ୍ୟା ରାଶିର ଥିବା ସେଇ ରାତିରେ ଆଠଟି ଗାଁରୁ ଆସିଥିବା ଝିଅକୁ ସେଇ ଶବ ତାବୁତ ଭିତରକୁ ଡକାଗଲା। ଗୋଟିଏ ଗୋଟିଏ ଘରୁ ଆଣିଥିବା ଚିନି ପାଣିକୁ ସମସ୍ତେ ଢାଳୁଥିଲେ। ଏ ପୁରୁଣା ରୀତିନୀତି ସରିବା ପରେ ଗାଁର ସବୁ କୁଆଁରୀ ଝିଅଙ୍କୁ ଶବ ତାବୁତ ଭିତରେ ଶୋଇଦେଇ ପଥର ଢାଙ୍କୁଣୀରେ ଢାଙ୍କି ଦେଇ ଚାଲିଗଲେ। ତା ପରଦିନ ସକାଳ ହେଲା ପରେ ଆଈ ଯେତେବେଳେ ଆସି ଢାଙ୍କୁଣୀ ଖୋଲିକି ଦେଖିଲେ, ଭିତରେ ଅନିତା ନାହିଁ। କଟଙ୍କା, ସୋଲାପୁର, କୋଶର, ମଜରା, କିଶନଗଞ୍ଜ, ଦଶକା, ବେଲପୁର, ସୋନପୁର, କୌଣସି ବି ଶବ ତାବୁତ ଭିତରେ କୁଆଁରୀ ଝିଅ ହିଁ ନାହାନ୍ତି। ଗୋଟିଏ ରାତି ଭିତରେ 8ଟି ଝିଅ ଆଉ ନାହାନ୍ତି। ଆଉ ଏଭଳି ବିଚିତ୍ର ଘଟଣା କେବେ ବି ଘଟିନଥିଲା, ଏଥିପାଇଁ ସମସ୍ତେ ଡରି ଯାଇଥିଲେ। ଜଙ୍ଗଲ ଭିତରକୁ ଯିବାକୁ ସାହସ ନଥିଲା, ସେଇଥିପାଇଁ ଅନ୍ୟ ଜାଗାଗୁଡ଼ିକରେ ସେମାନେ ଖୋଜୁଥିଲେ, କିନ୍ତୁ ଝିଅମାନଙ୍କ ବିଷୟରେ କିଛି ବି ଜଣାପଡ଼ିଲାନି। ଆଈ ମା କିଛି ବି ବୁଝିପାରୁନଥିଲେ। ଶ୍ରୀପଦର ଘରକୁ ଯାଇ ଯାହା କିଛି ବି ହେଲା କାନ୍ଦିକି ସବୁ କଥା କହିଲେ। କାନ୍ଦିବେନି ଆଈ, ଅନିତାକୁ କିଛି ହବନି, ଅନିତା ଯୋଉଠି ବି ଅଛି ମୁଁ ଯାଇକି ଖୋଜି ନେଇ ଆସିବି। ବାପା, ଆଈଙ୍କ କହିଥିବା ପରେ ଏଟା ମଣିଷର କାମ ପରି ଲାଗୁନି, ମୋତେ ଲାଗୁଛି ତମକୁ ଏକୁଟିଆ ଯିବା କଥା ନୁହେଁ,
ଏହା କୌଣସି ମଣିଷ କାମ ନୁହେଁ, କୌଣସି ଦୁଷ୍ଟ ଶକ୍ତି ଆମ ଗାଁକୁ ଆବାହନ କରିସାରିଲାଣି। ତୁ ଶ୍ରୀପଦ ମୋ ବାପା ଆଉ ଜୀବନ ଦେନି, ସେ ଦୁଷ୍ଟ ଶକ୍ତି ସହ ସାମ୍ନା କରିପାରିବୁନି। ଆଇ ଯେମିତି ବି ଖରାପ ଶକ୍ତି ହେଲେ, ଭୂତ ହେଲେ, ପ୍ରେତ ଆତ୍ମା ହଉ କିମ୍ବା ପ୍ରେତ ପିଶାଚ, ତାକୁ ମାରିବା ପାଇଁ ଜଣେ ଅଛି। କିଏ ସିଏ? ଆଉ ସିଏ ହେଲେ ଆମ ମନ୍ତ୍ରବାଲି କାକି। ସମସ୍ତେ ଯାଇ ମନ୍ତ୍ରବାଲି କାକିଙ୍କ ସାମ୍ନାରେ ସବୁ କଥା କହିଲେ। ତମକୁ ଏଇ ବଞ୍ଚେଇବାକୁ ପଡିବ ମୋ ନାତୁଣୀକୁ, ତା ସହିତ ଆହୁରି ସାତଟା ଝିଅ ଅଛନ୍ତି। ତମେ ଯାହା କହୁଛ ଜାନକୀ ମା, ମତେ ଅଜବ ଲାଗୁଛି। ଆଠ ଆଠଟି କୁଆଁରୀ ଝିଅ, ତାହା ବି ଉଦୟ କନ୍ୟା ରାଶିରେ। ଆସନ୍ତା ଚାରିଦିନ ଭିତରେ ଅଷ୍ଟଗ୍ରହ କୁଟ ଅଛି, ତା ମାନେ ଆଠଟି ଗ୍ରହ ଗୋଟିଏ ଗୋଲେଇରେ ଆସିଯିବେ। ଆଉ ଯଦି ଏମିତି ହେଲା, ତାନ୍ତ୍ରିକ ଆଉ ସୈତାନ ମାନଙ୍କୁ ପୂଜା କରୁଥିବା ଲୋକ ଆଠ ଗୁଣ ଅଧିକ ଶକ୍ତି ତାକୁ ମିଳିଯିବ। ଆଉ ସେ ଆଠଟା ଝିଅମାନେ ଯେଉଁ ହଜିଛନ୍ତି, ତାଙ୍କର ଅଷ୍ଟଗୃହ କୁଟ ସହିତ କିଛି ନା କିଛି ସାମଞ୍ଜସ୍ୟ ନିଶ୍ଚୟ ଅଛି। ଚାଲ ତମ ଗାଁକୁ ଯିବା। ଏହା କହି ମନ୍ତ୍ରବାଲି କାକିଙ୍କ ସହିତ ଶ୍ରୀପଦ ଆଉ ନାନି ଗାଁକୁ ଚାଲିଗଲେ। ଅନିତା ଯେଉଁ ଜାଗାରୁ ହଜି ଯାଇଥିଲା, ସେ ସବୁ ତାବୁତକୁ ସେ ଦେଖେଇଲେ। ମନ୍ତ୍ରବାଲି କାକି, ମୁଁ ଗୋଟାଏ ଜିନିଷ ଭୁଲି ଯାଇଛି। ଅନିତା ଯେଉଁଦିନ ହଜିଲା, ଠିକ ଦି ଦିନ ପୂର୍ବରୁ ଗୋଟା କଳା ଶାଢ଼ୀରେ ଗୋଟେ ସ୍ତ୍ରୀ ଲୋକକୁ ଦେଖିଥିଲି, ଆଉ ସେ ଆସିଲା ଯେତେବେଳେ, ଆଉ ଫେରିଲା ତ ନଈ ପାଣି ଶୁଖିଯାଇଥିଲା, ମାଛ ସବୁ ମରିଯାଇଥିଲେ। ଆଈ କହିଥିବା ରାସ୍ତାକୁ ଧ୍ୟାନ ଦେଇ ଦେଖିଲା ବେଳକୁ ନାକ ଫେଣିରେ ଅଠା ଭଳି ଲାଗି ରହିଥିବା କିଛି ବସ୍ତୁ, ସେ କଳା କପଡ଼ାର ସେ ଖଣ୍ଡକୁ ନେଇ ଯାଏ। ବେତାଳତନ୍ତ୍ର ରଙ୍ଗୋଲି ଉପରେ ରଖି କିଛି ମନ୍ତ୍ର ପଢ଼ୁଛି। ସେଇ ପାହାଡ଼ ଗୁମ୍ଫାରେ ଆଠଟି ଝିଅଙ୍କୁ ଆଠ ଦିନରେ ବଳି ଦେଇ ମର୍କଟ ମଣିର ଶକ୍ତିକୁ ବଢ଼େଇ ଦୀର୍ଘିକାର ଜପ କରୁଥିବା ପୁଆଲିକା, ମନ୍ତ୍ରବାଲି କାକି ନିଜ ଶକ୍ତି ଦ୍ୱାରା ବେତାଳ ରଙ୍ଗୋଲି ଭିତରକୁ ଆସୁଥିବାର ଆଦେଶ ଦେଇ ପୁଆଲିକାକୁ ତାନ୍ତ୍ରିକ ତନ୍ତ୍ର ବିଦ୍ୟାରେ ବାନ୍ଧି ପାରୁନି। ସିଏ ଯିଏ ବି କିଏ ନା କାହିଁକି ବହୁତ ଶକ୍ତିଶାଳୀ, ବେତାଳ ତନ୍ତ୍ରରେ ବି ବସିଭୂତ ହଉନି। ଏବେ କଣ କାକି, ଅନିତାକୁ ନିଖୋଜ ହେଇକି ଗୋଟେ ଦିନ ହେଇଗଲା, ତାକୁ କିଛି ହେଇନଥିବ ତ? ଶ୍ରୀପଦ, ଅନିତାକୁ କିଛି ବି ହେଇନଥିବ, କିନ୍ତୁ ଆର ତିନି ଦିନରେ ଅଷ୍ଟଗୃହକୁଟ ହବାର ଅଛି, ଆଉ ୟା ପାଇଁ ଆମକୁ ତା ଠିକଣା ଖୋଜିବାକୁ ପଡ଼ିବ। ଆଉ ଏଇଥିପାଇଁ ପାଞ୍ଚଶହ ବର୍ଷ ପୂର୍ବରୁ ଯାହା ଘଟଣା ଘଟିଥିଲା ତାକୁ ଜାଣିଥିବା ଲୋକ ଦରକାର। ମୁଁ ତମକୁ ସୁମିତ୍ରା ଦେବୀ ବଳିଦାନ ବିଷୟରେ କହିଥିଲି ନା, ଯେଉଁ କାହାଣୀ ତମେ ଶୁଣିଛ ସେଇଟା ନୁହେଁ, ଯିଏ ଦେଖିଥିଲା ସେଇଟା କହିବାକୁ ହବ ମତେ। ତାହେଲେ କାକି, ଯେ କୂଅରେ ଶବ ହେଇ ପଡ଼ିଛି ସିଏ ହିଁ କହିପାରିବ କେବଳ? ହଁ, ତାକୁ ହିଁ ଆସିବାକୁ ପଡ଼ିବ। ଶ୍ରୀପଦ, ତତେ ଖାଲି ଯାଇକି ସେ କୂଅ ଭିତରୁ ସୁମିତ୍ରା ଦେବୀଙ୍କର କୌଣସି ପ୍ରକାରେ ହାଡ଼ ଖଣ୍ଡ ହଉ ବସ୍ତ୍ର ହଉ ଆଣିବାକୁ ହବ, ଆମେ ଅନିତାର ଠିକଣା ପାଇପାରିବା। ସେଇ ମଧ୍ୟରେ ମୁଁ ଏଇଠି ବସିକି ଆବାହନ ତନ୍ତ୍ରର ପ୍ରସ୍ତୁତି କରୁଛି। ଏପଟେ କୁଆଲିକା ଗୁମ୍ଫା ଛାଡ଼ି ଆଠଟି ରତ୍ନ ନେଇ ବାହାରିଗଲା, ଆଉ ଏପଟରେ ଆଈମା ବହୁତ ଥର ମନା କଲା ପରି ବି ଶ୍ରୀପଦ ଜଙ୍ଗମ ଜଙ୍ଗଲ ଦେଇଗଲା। ଡରନି ଶ୍ରୀପଦ, ଶାନ୍ତିରେ ଯା ତୁ, ମୁଁ ଯେଉଁ ତାବିଜ ତୋ ବେକରେ ପିନ୍ଧେଇ ଦେଇଛି ତା କାରଣରୁ କୌଣସି ବି ରାକ୍ଷସ ତତେ କୌଣସି ଭୂତ ପିଶାଚ ଦେଖିପାରିବେନି, କିନ୍ତୁ ସୂର୍ଯ୍ୟାସ୍ତ ପରେ ହିଁ କାମ ଦେବ, ସେଇଟା ଅନ୍ଧାର ହବା ପୂର୍ବରୁ ଫେରିଆସିବୁ। ସେ କାକି ଦେଇଥିବା ସାହସ ସହିତ ଜଙ୍ଗଲ ଭିତରକୁ ଏକୁଟିଆ ଚାଲିଯାଉଥିଲା। ରାସ୍ତାରେ ଦେଖାଯାଉଥିବା ଜଙ୍ଗଲୀ ଜୀବଜନ୍ତୁଙ୍କୁ ନ ଡରି ସେ କୂଅ ପାଖରେ ଯାଇ ପହଞ୍ଚିଲା, ଆଉ ରସି ବାନ୍ଧି ସେ ଭିତରକୁ ଗଲା। ଗୋଟିଏ ବଡ଼ ଖଟ ଉପରେ ରାଜକୁମାରୀର ବସ୍ତ୍ର ପିନ୍ଧି ଗୋଟେ ପଚିଯାଇଥିବା ଶବ, ବିନା କୌଣସି କ୍ଷଣ ଡେରି କରି ଗୋଟେ ହାଡ଼ ଧରିକି ନିଜର ପକେଟରେ ପୁରେଇକି ବାହାରିଲା। ପାଞ୍ଚ ବର୍ଷ ପରେ ବି ଏବେ ଯାଏ ହାଡ଼ କେମିତି ଅଛି? ହେଲେ ଆଈ କହୁଥିଲେ ଆଉ ଗୋଟେ ଝିଅକୁ ବି ବଳି ଦିଆହେଇଛି। ଏହା ଚିନ୍ତା କରିବା ପୂର୍ବରୁ କିଛି ହଲଚଲ ହେଲା, କାହାର ଆସୁଥିବାର ଶବ୍ଦ। ବିନା ଗୋଟିଏ କ୍ଷଣ ଡେରି ନ କରି ସେ ରସି ଧରି ଉପରକୁ ଆସିଲା। ସେ ରସି ଧରିକି କାନ୍ଧରେ ରଖିଲା, ଆଉ ଫେରିକି ଆସିକି ହାଡ଼ କାକିକୁ ଦେଇଦେଲା। କାକି ହାଡ଼କୁ ଶୁଙ୍ଘି, କସ୍ତୁରୀର ତେଲ ଲଗା ହେଇଛି ଯେମିତି ସବ ନ ସଢ଼ିଯାଉ, ଏପରି କହି ବେତାଳ ତନ୍ତ୍ର ରଙ୍ଗୋଲିରେ ଆତ୍ମାର ଆବାହନ କରି
ଗୋଟିଏ ବଂଶ ସହିତ ଜଡ଼ିତ ଥିବା ଆତ୍ମାମାନଙ୍କୁ ସେ ଆବାହନ କରିବା ଆରମ୍ଭ କଲା। ସୁମିତ୍ରା ଦେବୀଙ୍କ ଆତ୍ମା ପ୍ରକଟ ହେଲା। ବାସ୍ତବରେ କଣ ହେଇଥିଲା ସୁମିତ୍ରା ଦେବୀ, ଆପଣ ନିଜକୁ ତ୍ୟାଗ କାହିଁ କରିଦେଲେ? ଆଠଟି ଝିଅ ଉଭାନ ହେଇଯାଇଛନ୍ତି, ସିଏ କେଉଁଠି ଅଛନ୍ତି? କହିବି, ମୁଁ ନିଶ୍ଚୟ କହିବି, ସେ ରହସ୍ୟ ଆଜି ଯାଏ କେହି ବି ଜାଣିନାହାନ୍ତି। ଠିକ 500 ବର୍ଷ ପୂର୍ବରୁ ସମ୍ପୂର୍ଣ୍ଣ ଗାଁ କୌଣସି ଅଜବ ମହାମାରୀରେ ମରୁଥିଲା। ସେମାନଙ୍କ ମଧ୍ୟରେ ଅବିବାହିତ ଝିଅ ବହୁତ ଥିଲେ, ଯେଉଁଠି ଦେଖିବ ସେଠି କ୍ରନ୍ଦନର ଶବ୍ଦ। ଏହା ସବୁ ଦେଖି ମୋ ପିତା ଗାଁ ପାଇଁ କୌଣସି ପ୍ରକାରରେ ବି ମହାମାରୀରୁ ମୁକ୍ତି ପାଇବାକୁ ଚାହୁଁଥିଲେ। ସେଇଥିପାଇଁ ଡାକ୍ତର, ଶିକ୍ଷକ, ତାନ୍ତ୍ରିକ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶକୁ ପାଳି ଆଉ ତାଙ୍କ କଥା ପାଳନ କରିବା ଯୋଗୁଁ କୌଣସି ଲାଭ ମଧ୍ୟ ହେଲାନି। ତେବେ କୁଆଲିକା ନାମକ ତାନ୍ତ୍ରିକ ସହ ଦେଖା କରି ସାହାଯ୍ୟ ମାଗିବା ପରେ ଆମେ ସେଇ ମହାମାରୀକୁ ଅଟକେଇ ପାରିବା। ଖାଲି କେବଳ ସେଇ ଲଗ୍ନରେ ହିଁ କନ୍ୟା ରାଶିରେ ଜନ୍ମ ହୋଇଥିବା କୁଆଁରୀ ଝିଅ ମୋତେ ଦରକାର। ସେ ଲଗ୍ନରେ ହିଁ ମୋର ଝିଅ ସୁମିତ୍ରା ଦେବୀର ଜନ୍ମ ହୋଇଥିଲା। ମନେ ମନେ ମୁଁ ଯାହା ଖୋଜୁଥିଲି ସେଇଟା ମୋ ହାତରେ ଲାଗିଗଲା। ହଁ, ତେବେ ତାକୁ ବଳିଦାନ ଦେବାକୁ ହବ। ଆଉ ଆପଣଙ୍କ 8ଟି ଗାଁ ମଧ୍ୟରେ ଥିବା ଗୋଟିଏ ଜାଗାରେ ଜଙ୍ଗମ ଜଙ୍ଗଲରେ କୂଅ ଖୋଳିବାକୁ ହବ। ତା ଭିତରୁ 8ଟି ସୁଡ଼ଙ୍ଗ 8ଟି ଗାଁ ଭିତରକୁ ଯିବା ନିହାତି ଦରକାର। ଆଉ ଅନ୍ୟ ପଟରେ ଗୋଟିଏ ପଥରରେ ତାବୁତ ରହିବା ଦରକାର, ତାହାକୁ କନ୍ୟା ଶବ ପେଟିକା କୁହାଯାଏ। ଗାଁର ଲୋକମାନେ ସବୁଦିନ ସେଇଠି ଜଳଖିଆ ଦେବେ, ତେବେ ଭିତରେ ସୁମିତ୍ରା ତାକୁ ଖାଇଦେବ। ସେଇ କୂଅରେ ଆଉ ଗୋଟିଏ କୂଅ ରହିବା ଦରକାର, ଗାଁ ଲୋକଙ୍କ ଦ୍ୱାରା ଖୋଳାଯାଇଥିବା କୂଅ ଯେମିତି ଭର୍ତ୍ତି ରହିବ। ଆଉ ସେ ଶବ ତାବୁତ ଭିତରେ 8ଟି କନ୍ୟା ରାଶିର ଝିଅ ଶବ ଭଳି ଶୋଇବାକୁ ହବ। ସବୁ ଠିକ ଅଛି, ସବୁ ନିଦ୍ରା କାହିଁକି କୁଆଲିକା? ଆପଣଙ୍କ ଝିଅ ବିବାହ ନ କରି ଗାଁ ଆଉ ଗାଁ ଲୋକଙ୍କ ପାଇଁ ନିଜକୁ ବଳି ଦେବ, ଏଇଟା ହଉଛି ତା ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି, ଯାହାକୁ କେହି କେବେ ବି ଭୁଲି ପାରିବେନି। ସେ ମତେ ଆଉ ମୋ ବାପାଙ୍କୁ ଏଇଭଳି ମିଠା ମିଠା କଥା କହି ଏହି କାମ କରେଇଦେଲା। ଆଉ ଆମେ ପ୍ରସ୍ତୁତ ହେଇଗଲୁ, ସମ୍ପୂର୍ଣ୍ଣ ଗାଁ ଦେଖୁଥିଲା। ଆଉ ଯେତେବେଳେ ମୁଁ ଏକୁଟିଆ କୂଅ ଭିତରକୁ ପ୍ରବେଶ କରିବାକୁ ଚାହୁଁଥିଲି। ରହ ସୁମିତ୍ରା, ତୋ ବଳିଦାନ ବହୁତ ମହାନ, ସେଇଥିପାଇଁ ମୋ ଝିଅ ସବିତାକୁ ମୁଁ ତୋ ସହିତ ପଠଉଛି। ଏହା କହିକି ସେ ସବିତାକୁ ମୋ ସହିତ ପଠେଇଲା। ଆଉ ସେ କୂଅରେ ଲୁହାର ଚଞ୍ଚିର ପକେଇକି ବାନ୍ଧିଦେଲା। ଆଉ ସେ ଗାଁ ସାରା ନିମ୍ବ ପାଣି ଛିଞ୍ଚିଲା। ଆଉ ଚଣ୍ଡତନ୍ତ୍ର କରି ସେ ଅଜବ ମହାମାରୀକୁ ଦୂରେଇ ଦେଲା। ଆଉ ସେ କୁନ୍ତଳ ଗୁମ୍ଫାକୁ ଚାଲିଗଲା। ସବୁ ଭାବିଲେ କୁଆଲିକା ଭଲ କାମ କରିଛି, କିନ୍ତୁ ସିଏ ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଥିଲା। ତାକୁ ଉଦୟ ଲଗ୍ନରେ ଥିବା କନ୍ୟା ରାଶି ଜନ୍ମିତ ଅବିବାହିତ ଝିଅ ଦରକାର, ତାକୁ ନିଗୁଣ ରହିତ ଶକ୍ତି ଆଉ ଜୀବନର ଆବଶ୍ୟକତା ଅଛି। କିନ୍ତୁ ସେଇଥିପାଇଁ ଉଦୟ ଲଗ୍ନରେ ଜନ୍ମ ହୋଇଥିବା କୌଣସି କନ୍ୟା ରାଶିର ଅବିବାହିତ ଝିଅ ଅଷ୍ଟବକ୍ର କୂଟନୀତିରେ ହିଁ ମରିବା ଦରକାର। ସେଇଥିପାଇଁ ସିଏ ମୋତେ ଗୋଟେ କଣ୍ଢେଇ ଭଳି ବ୍ୟବହାର କଲା। ଅଷ୍ଟଗ୍ରହ କୁଟମୀର ଦିନ ଆସିବା ଯାଏ ସୁସୁପ୍ତ ସ୍ଥିତିରେ ରହି ସେ ଏବେ ଆଖି ଖୋଲିଛି। ଆଉ କାଲି ଅଷ୍ଟଗ୍ରହ କୁଟରେ ଯଦି ତାକୁ ଅଟକା ହେଲେନି ତେବେ ଅନର୍ଥ ହୋଇଯିବ। ଆଉ ବିନା ନିଗୁଣ ଶକ୍ତି ଯୋଗୁଁ ତାକୁ ଚୁଆର ପ୍ରାପ୍ତ ହେବ, ତେବେ ସେ କେବଳ ନର ମାଂସ ହିଁ ଖାଇବ। ଆଉ ସେ ପ୍ରତିଦିନ ଗୋଟେ ନର ମାଂସ ଖାଇବ। କୁଆଲିକାର ଝିଅ ସବିତାର ଶବ କୂପ ଭିତରେ ନାହିଁ? ସେ ଝିଅ ନୁହେଁ, ପୁଅ। ମୋ ସହିତ କୌଣସି ପୁଅକୁ ପଠେଇବା ପାଇଁ ରାଜି ହେବେନି ବୋଲି ସେଇଥିପାଇଁ ନିଜ ପୁଅକୁ ଝିଅର ବେଶ କରି ମୋ ସହିତ ପଠେଇଲା। ତା ନାଁ ହଉଛି ସନ୍ତୋଷ। ସେ ସବୁବେଳେ ମୋ ସହିତ ଜଗୁଥିଲା, ମୋ ସହିତ 12 ଦିନର ଉପବାସ ମଧ୍ୟ କଲା। ସୁପ୍ତ ନିଦ୍ରା ଅବସ୍ଥାକୁ ସେ ନେଇଯାଇ ମୋତେ 500 ବର୍ଷ ପରେ ଅଷ୍ଟଗୃହ କୂଟନୀତି ସାମ୍ନାରେ ତାଙ୍କ ଭଳି ହିଁ ସେମାନେ ଉଠେଇବାକୁ ଚାହୁଁଥିଲେ। କିନ୍ତୁ ମୁଁ ଭୋକ ସହି ପାରିଲିନି ଆଉ ମରିଗଲି। ପ୍ରଥମରୁ ହିଁ କୁଆଲିକା କହିଥିଲା, ଯଦି ସେ ସେତିକି ଦିନ ବଞ୍ଚି ପାରିଲାନି ତେବେ ତା ଶବ ଉପରେ କସ୍ତୁରୀ ତେଲ ଲଗେଇଦେବୁ, ଆଉ ତା ଶରୀରକୁ ସଢିବାରୁ ବଞ୍ଚେଇବା ପାଇଁ ପବନ ଲଗେଇବୁ। ଆଉ ତୁ ମୋ ଦ୍ୱାରା ଶିଖେଇଥିବା ସୁପ୍ତ ନିଦ୍ରା ଅବସ୍ଥାକୁ ଚାଲିଯିବୁ, ମୁଁ ତତେ ଗ୍ରହକୂଟ ସମୟରେ ଉଠେଇଦେବି। ସେତେ ସମୟ ସୁମିତ୍ରା କେମିତି ବଞ୍ଚିଥିବ? ଯଦି ଗ୍ରହ କୁଟୁମ୍ବୀ ଦିନ ଏକା ସାଙ୍ଗରେ 8ଟି ଝିଅଙ୍କର ବଳି ଦିଆଯିବ, ତେବେ 5ଟି ଆତ୍ମାକୁ ମିଶେଇ ସୁମିତ୍ରା ଭିତରକୁ ପ୍ରବେଶ କରିବି, ଆଉ 3 ଅଗ୍ନି, ବାୟୁ ଆଉ ଜଳ ସାହାଯ୍ୟରେ ସେଥିରେ ମୁଁ ଜୀବନ ଭରିଦେବି। ଖାଲି ଗ୍ରହ କୁଟୁମ୍ବୀ, ତାକୁ ଯେମିତି ହେଲେ ବି ଅଟକେଇବାକୁ ହବ। ଏତିକି କହି ସେ ଉଭାନ ହେଇଗଲା। ସେପଟେ କୂଅ ଭିତରେ ପହଞ୍ଚି 8ଟି କୁଆଁରୀ ଝିଅଙ୍କ ପାଦ ତଳେ ମନ୍ତ୍ରମୁଗ୍ଧ ଧାତୁରାର ପତ୍ର ଲଗେଇଦେଲେ। ଆଉ ତାଙ୍କର ହୋସ ମଧ୍ୟ ନଥିଲା। ଆଉ ମଝିରେ
ତନ୍ତ୍ର ବିଦ୍ୟା କରି ଅନିତା ମୁଣ୍ଡ ଉପରେ ମର୍କଟ ମଣି ରଖି ଅନ୍ୟ ସାତ ଜଣଙ୍କ ଉପରେ ସାତଟି ମଣି ଧୋଇ କୂଅ ଭିତରକୁ ପ୍ରବେଶ କରୁଥିବା ଗ୍ରହ କୁଟମୀର ରଶ୍ମି ପାଇଁ ସେ ଅନେଇଛନ୍ତି। କିଛି ସମୟରେ ହିଁ ଅଷ୍ଟଗୃହ କୁଟମୀ ବି ଆରମ୍ଭ ହେବାକୁ ଯାଉଛି। ସେପଟେ ମନ୍ତ୍ରବାଲି କାକି ଆଉ ଶିବ ଦୌଡ଼ି ଦୌଡ଼ି ଯାଏ ଜଙ୍ଗମର ଜଙ୍ଗଲରେ। କୂଅ ଭିତରକୁ ପହଞ୍ଚିଲା ପରେ ସେଠି ଅଷ୍ଟଗ୍ରହ କୁଟମୀର ତନ୍ତ୍ର ଆରମ୍ଭ ହେଲା। କୂଅ ଭିତରକୁ ଅଷ୍ଟକୁଟମୀର ରଶ୍ମି ପଡ଼ିଲା, ଆଉ ତାହା ଯେତେବେଳେ କଙ୍କାଳ ଉପରେ ପଡ଼ିଲା, ସୁମିତ୍ରା ଦେବୀଙ୍କ ଶରୀରକୁ ପୁଣି ଥରେ ଫେରେଇ ତାଙ୍କ ଆଖିରୁ ରଶ୍ମି ବାହାରିଲା। କୁଆଲିକା ଆଉ ସନ୍ତୋଷ ପଢ଼ୁଥିଲେ, ସେ ଚମକୁଥିଲେ ଯେପରିକି ତାକୁ ଶକ୍ତି ମିଳୁଛି। ତୁରନ୍ତ ମନ୍ତ୍ରବାଲିକାଙ୍କ ମୁଣ୍ଡ ଉପରୁ ସେ ବେତାଳ ମୁକୁଟକୁ କାଢ଼ି କୂଅ ଭିତରେ ପକାଇଦେଲା। ମୁକୁଟ ପାଣି ଉପରେ ପହଁରୁଥିଲା। ସୁମିତ୍ରା ଦେବୀ ପୁଣି ଥରେ କଙ୍କାଳ ରୂପକୁ ଫେରିଗଲେ। ତାଙ୍କ ଶବରୁ ଲାଲ ରଶ୍ମି ସନ୍ତୋଷ ଆଉ କୁଆଲିକା ଉପରେ ପଡ଼ିବା ପରେ ନିଆଁ ପ୍ରକାଶ ହୋଇ ସେମାନେ ସେଠି ଜଳିଗଲେ, ଆଉ ସୁମିତ୍ରାର ଶରୀର ବି ସେଇ ଜାଗାରେ ଜଳିଗଲା। ଶ୍ରୀପଦ କୂଅ ଭିତରକୁ ଓହ୍ଲାଇଲା। ସେଇ ପତ୍ରଗୁଡ଼ିକ ଯେତେବେଳେ ପାଦରୁ କାଢ଼ିଲା ତେବେ ତାଙ୍କର ହୋସ୍ ଫେରିଆସିଲା। ସୁମିତ୍ରାର ହାଡ଼ ଅଂଶ ବିଶେଷରୁ ଥିବା ପାଉଁଶକୁ ନେଇ ଯାଇ ଗାଁରେ ସମାଧି ତିଆରି କରାଗଲା, ଆଉ ତାଙ୍କ ମୂର୍ତ୍ତିର ସ୍ଥାପନ କରାଗଲା। ତାଙ୍କର ଏଇ ତ୍ୟାଗ କେଉଁ ବି ଲୋକ ଭୁଲିପାରିବନି। ମନ୍ତ୍ରବାଲି କାକି ଅନିତା ଆଉ ଶ୍ରୀପଦର ବାହାଘର କରାଇଲେ, ନିଜ ଗାଁ ପାଇଁ ବାହାରିଗଲେ। ତୋ ବେତାଳ ଶକ୍ତି କେବଳ ମାଟି ଉପରେ କାମ ଦେବ, ପାଣି ଭିତରେ କାମ ଦେବନି। ତୁ କେବେ ତ ପାଣିକୁ ଆସିବୁ ଆଉ ମୁଁ ତୋର ଅନ୍ତ ଦେଖିବି।